କଳିଙ୍ଗ ଭାରତୀ 90.0 ଏଫ୍ଏମ୍ରେ ଶୁଣୁଛନ୍ତି କାହାଣୀ ଆମର। ଆମ ଜୀବନରେ ସ୍ମୃତି ବେଳେବେଳେ ଏତେ ଅଭୁଲା ହୁଏ ଯେ ତାହା ଆମେ ବିଶ୍ୱାସ କରିପାରୁନା। ଆମ ଜୀବନରେ ଦୈବୀ ଶକ୍ତି ଓ ଭୌତିକ ଶକ୍ତିର ପ୍ରଭାବ ଯେ ଆମ ଚାରିପଟରେ ରହିଛି, ଏହା ନିଶ୍ଚିତ। ଆଜିକୁ ପ୍ରାୟ 25 ବର୍ଷ ତଳର କଥା। ମୋ ସ୍ୱାମୀଙ୍କର ଭାଇ ଅଥବା ମୋ ଦିଅର ବିଏଏମ୍ରେ ଚାକିରି କରୁଥିଲେ। ସେ ବିବାହିତ ଓ ଅଳ୍ପ ବୟସ ତାଙ୍କୁ, ଯେମିତିକି 29 ବର୍ଷ ତାଙ୍କୁ ଥିଲା। କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ସେ ସାଙ୍ଗମାନଙ୍କ ସାଙ୍ଗରେ ଗୋପାଳପୁର ସମୁଦ୍ରକୁ ଯାଇ ପାଣିରେ ବୁଡ଼ିଗଲେ। ମୋ ଶାଶୁ, ଶ୍ୱଶୁର ଓ ଆମେ ସବୁ ଭୁବନେଶ୍ୱରରେ ରହୁଥିଲୁ। ଏ ଦୁଃଖଦ ଖବର ପାଇ ଆମେ ହତବାକ ହୋଇଗଲୁ। ଆମ ଗାଡ଼ିରେ ଆମେ ସମସ୍ତେ ବିଏଏମ୍ ଯାଇ ତାଙ୍କର ଯଥାବିଧି କ୍ରିୟା ସମ୍ପନ୍ନ କଲୁ। ତାପରେ ଆମେ ଡ୍ରାଇଭର ସହିତ ଗାଡ଼ିରେ ଅସ୍ଥି ନେଇ ଦିନ 11ଟା ବେଳେ, ସାଙ୍ଗରେ ଛୋଟ ଛୁଆଟି ମଧ୍ୟ ଅଛି, ଭୁବନେଶ୍ୱର ଅଭିମୁଖେ ବାହାରିଗଲୁ। କିଛି ବାଟ ସୁରୁଖୁରୁରେ ଗଲା ପରେ ହଠାତ୍ ଏନ୍ଏଚ୍ରେ ଉଗ୍ରତାରା ପାଖରେ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହୋଇଗଲା। ଜଙ୍ଗଲିଆ ନିଛାଟିଆ ରାସ୍ତା, କିଏ କୁଆଡ଼େ ସାହାଯ୍ୟ କରିବାକୁ ନାହାନ୍ତି। ଆମେ ସାହାଯ୍ୟ ପାଇଁ ଯେତେ ଗାଡ଼ି ଅଟକେଇଲୁ, କେହି ବି ରହିଲେ ନାହିଁ। ଆମେ ବିଚଳିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲୁ। ହଠାତ୍ ଗୋଟିଏ ବୃଦ୍ଧ ଲୋକ ଜଙ୍ଗଲରୁ ବାହାରି ଆମକୁ ଶୀଘ୍ର ସେ ଜାଗା ଛାଡ଼ିଦେବାକୁ କହିଲେ। କୌଣସି ଗାଡ଼ି ଅଟକୁନି ବୋଲି ଆମେ ଆମର ଅସହାୟତା ତାଙ୍କୁ ଜଣାଇଲୁ। ବୃଦ୍ଧ ବ୍ୟକ୍ତି ଜଣକ ଗୋଟିଏ ଥରକରେ ଗାଡ଼ିକୁ ଅଟକାଇ ଦେଲେ ଓ ଆମକୁ ଗୋଟାଏ ମୋଟା ନୂଆ ରସି ଆଣିକି ଦେଲେ। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ଜଙ୍ଗଲ ରାସ୍ତାରେ ସେ କେଉଁଠୁ ଆମକୁ ନୂଆ ରସି ଦେଲେ? ଯାହା ହେଉ, ଆମ ଗାଡ଼ି ସହିତ ଅନ୍ୟ ଗାଡ଼ିରେ ରସି ବାନ୍ଧି କିଛି ବାଟ ଆଗେଇ ନେଲୁ। ଏହା ଭିତରେ 3 ଥର ସେ ରସି ଛିଣ୍ଡିଗଲା ଓ ଗାଡ଼ି ଆମକୁ ଛାଡ଼ି ଚାଲିଗଲା। ପରେ ଏକ ଖୋଲା ଜିପ୍ରେ ଲୁହା ଶିକୁଳି ବାନ୍ଧି ଖଣ୍ଡଗିରି ଯାଏଁ ଆସିଗଲୁ। ଗାଡ଼ିର ବମ୍ପର ବି ଭାଙ୍ଗିଗଲା। ସେତେବେଳେ ମୋବାଇଲ ସୁବିଧା ନଥିଲା। ମୋ ଶ୍ୱଶୁର ଅନ୍ୟ ଗାଡ଼ି ପଠାଇ ଆମକୁ ଠାବ କଲେ। ଆମେ ଘରକୁ ଯାଇ ଅସ୍ଥିକୁ ଯଥାସ୍ଥାନରେ ରଖିଲୁ। ତା ପରଦିନ ସକାଳୁ ମୋ ସ୍ୱାମୀ ଗାଡ଼ିକୁ ଚେକ୍ କରିବାକୁ ଯାଇ ଷ୍ଟାର୍ଟ କଲେ। ଖୁବ୍ ସହଜରେ ଷ୍ଟାର୍ଟ ହେଇଗଲା, ଆଉ ବମ୍ପର ବି ସୁବିଧାରେ ଲାଗିଗଲା। ଆଶ୍ଚର୍ଯ୍ୟ ହୋଇଗଲୁ। ଏ କଥାର ତାତ୍ପର୍ଯ୍ୟ ଏହା ଯେ ଆମେ ଅସ୍ଥି ନେଇ ଆସିଲା ବେଳେ ଗୋଟିଏ ମଶାଣି ପାଖରେ ଗାଡ଼ିଟା ଖରାପ ହେଇଯାଇଥିଲା। କେବଳ ଭୌତିକ ପ୍ରଭାବ ଯୋଗୁଁ ତାହା ହେଲା। ପୁଣି ସେଇ ନିଛାଟିଆ ରାସ୍ତାରେ ବୃଦ୍ଧ ବ୍ୟକ୍ତିଟି ଦୈବୀ ସାହାଯ୍ୟ ଭଳିଆ ରସିଟିଏ ଦେଇ ସେ ଜାଗା ଜଲ୍ଦି ଛାଡ଼ିଦେବାକୁ କହିଲେ। ତେଣୁ ଅସୁବିଧା ହେଲେ ବି ଦୈବୀ ସାହାଯ୍ୟ ଆମକୁ ମିଳିଯାଇଥିଲା। ମୋ ସ୍ୱାମୀଙ୍କର ଧୈର୍ଯ୍ୟ ଓ ସାହସ ପ୍ରଶଂସନୀୟ। ଏ ଅନୁଭୂତି ଆମେ କେବେ ବି ଭୁଲି ପାରିବୁ ନାହିଁ। ତେବେ ଏମିତି ମଜେଦାର ଗପ ଶୁଣିବା ପାଇଁ ଶୁଣୁଥାନ୍ତୁ କଳିଙ୍ଗ ଭାରତୀ 90.0 ଏଫ୍ ଏମ୍, ସୁରୁ ଦିଲ୍ ସେ।